ବିଜେପି ଗୋଟେ ପାର୍ଟି ଇଜ୍ ମାନେ ବିଜେପି 24ରେ ଜିତିଲା ପରେ ଆଉ ଇଲେକ୍ସନ୍ ହିଁ ହେବନି ୱର୍ସ ଇଜ୍ ଦୋଜ୍ ମାନେ ଗୋଟେ ଡକାୟତ ହେଲେ ବିଜେପି ଗୋଟେ ଚୋର ହେଲା ବିଜେଡି ଯେଉଁଠି ବେଶୀ ଖରାପ ସେଠିକି ବେଶୀ ମାଛି ଯିବେ ନାଇଁ ତ ଆଜିକା ଡେଟ୍ରେ ଜାଣ କେଉଁଠିକି ବେଶୀ ମାଛି ଯାଉଛନ୍ତି ବିଜେପି ଶାହା ବାବୁକୁ 400 ଦରକାର ଏ ଦୁଇ ଜଣ ବସି ମେ ଫେୟାର ଦିଲ୍ଲୀ ଏମାନେ ସବୁ ପ୍ଲାନିଂ କରିଛନ୍ତି ନହେଲେ ବାରମ୍ବାର ପାଣ୍ଡିଆନ୍ ଶାହା ମିଟିଂ ଇଜ୍ ନଟ୍ ଗୁଡ୍ ଫର୍ ଓଡ଼ିଶା ଦେ ଆର୍ ନଟ୍ ଥିଙ୍କିଂ ଗୁଡ୍ ଅଫ୍ ଫର୍ ଓଡ଼ିଶା ସେଠୁ ମ୍ୟାଚ୍ ଫିକ୍ସିଂ ହେଲା କି ନାଇଁ ନବୀନ ପରେ ଯେମିତି କେହି ନେତା ନଥିବେ ଓଡ଼ିଶାରେ ଓନ୍ଲି 5 ୱିଲ୍ ବି ଲେଫ୍ଟ ବିଜେପି ଏମିତି ଟିକେଟ୍ ଦେଇଛି ଯେ ବିଭୂତି ବଳବନ୍ତରାୟ ୱିଲ୍ ୱିନ୍ ଏଇ ଯେଉଁ ଭାଇ ଏମ୍ପି ହେଲା ପାଣ୍ଡିଆନ୍ ବାବୁ କ'ଣ ଖେଳ ଖେଳେ ବାପା କ'ଣ କମିଟମେଣ୍ଟ ଦେଲେ ଜଟନଟା ଦାଉରେ ପଡ଼ିଗଲା ମୋତେ ପଚାରିଲେ ଦିଲ୍ଲୀରୁ ହ୍ୱାଟ୍ ସୁଡ୍ ୱି ଡୁ ଏବାଉଟ୍ ୟୋର୍ ଫାଦର୍ କଂଗ୍ରେସ ମୁଁ କହିଲି ଏକ୍ସପେଲ୍ ହିମ୍ ଆଣ୍ଡ ଗିଭ୍ ମି ଦ ରେସ୍ପନ୍ସିବିଲିଟି ଟୁ ଏକ୍ସପେଲ୍ ହିମ୍ ଯେମିତିକି ଦଳ ନିର୍ବିଶେଷରେ ସୁର ରାଉତରାୟଙ୍କୁ ସମସ୍ତେ ଭଲ ପାଉଥିଲେ ଆପଣ କ'ଣ ଭାବୁଛନ୍ତି ଆପଣଙ୍କୁ ମଧ୍ୟ ସେତିକି ଜନତାଙ୍କ ଭଲ ପାଇବା ମିଳିପାରିବ ବାପା ତାଙ୍କର ମେଣ୍ଟେନ୍ କରନ୍ତି ହି ଟ୍ରାଇଜ୍ ଟୁ କି ନାଇଁ ମୁଁ ମୋର୍ ଦେନ୍ କଂଗ୍ରେସ ଆଇ ଏମ୍ ଡୋଣ୍ଟ ଡିପେଣ୍ଡ ଅନ୍ କଂଗ୍ରେସ ବଟ୍ ୱିଦାଉଟ୍ କଂଗ୍ରେସ ୱିଚ୍ କଂଗ୍ରେସ ହାଜ୍ ଗିଭେନ୍ ଅସ୍ ସୋ ମଚ୍ ରେସ୍ପେକ୍ଟ ବିନା କଂଗ୍ରେସ ତ ଆମେ ହେଇ ହିଁ ନଥାନ୍ତୁ ନା ଯେଉଁ ଆଜିକାଲି ଜମ୍ପିଂ କରୁଛନ୍ତି ଲୋକ ହର୍ସ ଟ୍ରେଡିଂ ଚାଲିଛି ହର୍ସ ଟ୍ରେଡିଂ ଠୁ ନୁହଁ ଏମାନେ ତ ସ୍ୱାର୍ଥବାଦୀ ଜମ୍ପିଂ ଚାଲିଛି ନାଇଁ ପଲିଟିକ୍ସର ଯେମିତି ନଗ୍ନ ନାଚ ଚାଲିଛି ଏଇନେ ଓଡ଼ିଶାରେ ଇଏ ସେଠିକୁ ସିଏ ସେଠିକି କେହି କାହାର ଦେଖୁନାହାନ୍ତି କାହାକୁ ଓଡ଼ିଶାର ମତଲବ ନାହିଁ ସମସ୍ତଙ୍କୁ ନିଜର ମତଲବ ଦେଖିଲେ ବିଜେଡ଼ି ଡଙ୍ଗା ବୁଡ଼ିଲା ସବୁ ବିଜେପି କି ଜମ୍ପିଂ ମାରି ଆରମ୍ଭ କରିଛନ୍ତି ୱିଦାଉଟ୍ ରିଅଲାଇଜିଂ ଦ୍ୟାଟ୍ ବିଜେପି ଗୋଟେ ପାର୍ଟି ଇଜ୍ ମାନେ ବିଜେପି 24ରେ ଜିତିଲା ପରେ ଆଉ ଇଲେକ୍ସନ୍ ହିଁ ହେବନି ସେମାନେ ଜାଣୁଛନ୍ତି ସେଇ ଜିନିଷଟା କି ଏଇଟା ଡେମୋକ୍ରେସି ପାଇଁ ଡେଞ୍ଜରସ୍ କିନ୍ତୁ ପାୱାର ମିଳିଯିବ ଆମେ ଅଟୋକ୍ରାଟିକ୍ ରୁଲ୍ରେ ପଶିଗଲେ ଆମେ ପାୱାର ଲାଇନ୍ରେ ରହିଯିବୁ ତ ଆମକୁ ଆଉ ଇଲେକ୍ସନ୍ ବି ଲଢ଼େଇବାକୁ ପଡ଼ିବନି ଚାଲ ସବୁ ବିଜେପି ପଳେଇବା ଦ୍ୟାଟ୍ ଇଜ୍ ପୁଲିଂ ଦେମ୍ ପାୱାରଟା ପୁଲ୍ କରୁଛି ତ ଦେଶର ଡେଭଲପମେଣ୍ଟ ପୁଲ୍ କର ସାର୍ ଏଥର ଦଳୀୟ ଚିହ୍ନ ବିନା ଆପଣ ଲଢ଼ିବାକୁ ଯାଉଛନ୍ତି ଲୋକଙ୍କର ଆଜ୍ଞା କେତେ ସପୋର୍ଟ ମିଳିବ ବୋଲି ଭାବୁଛନ୍ତି ବହୁତ ଆଶା ତ ବହୁତ କମ୍ କିନ୍ତୁ ଆମେ ତ ଗୋଟେ ଅବଜେକ୍ଟିଭ୍ ନେଇ ଲଢ଼ୁ ଆମେ ଭୋଟ ପାଇଁ ଲଢ଼ୁନୁ ବହୁତ କନଫ୍ୟୁଜନ୍ ଚାଲିଛି ଆମ ଘରେ ବି ମହାଭାରତ ଧର ମୁଁ ଯେଉଁ ପାର୍ଟିକି ଲାଇକ୍ କରୁନି ସେଇ ପାର୍ଟିଟା ମୋ ପାଇଁ କୌରବ ବିକଜ୍ ମୁଁ ତାଙ୍କର ବହୁତ ଜିନିଷ ଦେଖୁଛି ଖରାପ ଆଉ ମୋ ପାର୍ଟି ଏଗେନଷ୍ଟରେ କହିଲେ ଧର ମୋତେ ସେଇଟା ଖରାପ ଲାଗିବ ମୋ ଭାଇକି ଯେଉଁ ପାର୍ଟିଟା ଲାଗୁଛି ହି ମଷ୍ଟ ବି ଥିଙ୍କିଂ ସେଇଟା ତା ପାଇଁ ବେଷ୍ଟ ତ ସବୁଆଡ଼େ ଏମିତି ମହାଭାରତ ଚାଲିଛି ବଟ୍ ଆଇ ୱିଲ୍ ଷ୍ଟାଣ୍ଡ ୱିଥ୍ ମାଇ ଅବଜେକ୍ଟିଭ୍ ଧର ଜଟଣୀରେ MLA ଆଇ ଆମ୍ ଅଲୱେଜ୍ ଇଣ୍ଟରେଷ୍ଟେଡ୍ ଫର୍ MLA କ'ଣ କରିବୁ ଆମେ MP ଯାଇକି ଲୋକାଲି ରହିବା ଲୋକାଲ୍ କାମ କରିବା ଓଡ଼ିଶା ପାଇଁ ଷ୍ଟାଣ୍ଡ କରେ ତ ଜଟଣୀ ମୁଁ ଯାଇଥିଲି ନିମାପଡ଼ା ଆଇ ୱାଜ୍ ଡୁଇଂ ୱେଲ୍ ବଟ୍ ଦେନ୍ ଆଇ ହ୍ୟାଡ୍ ଏ ଲଟ୍ ଅଫ୍ ଏନ୍ଗେଜ୍ମେଣ୍ଟ ଯେତେବେଳେ ବିଭୂତି ବଳବନ୍ତରାୟ ହାରିଥିଲେ ଆମଠୁ ଆଇ ୱାଜ୍ ଦି ମେନ୍ ଅର୍ଗାନାଇଜର୍ ଫର୍ ଦ୍ୟାଟ୍ ତାପରେ ଏଇ ଯେଉଁ ଭାଇ MP ହେଲା ପାଣ୍ଡିଆନ୍ ବାବୁ କ'ଣ ଖେଳ ଖେଳେ ବାପା କ'ଣ କମିଟମେଣ୍ଟ ଦେଲେ ଜଟନଟା ଦାଉରେ ପଡ଼ିଗଲା ଲ୍ୟାଣ୍ଡ ମାଫିଆ ଭର୍ତ୍ତି ଥାଉଜେଣ୍ଡସ୍ ଅଫ୍ କ୍ରୋର୍ସ 300-400 acres ବି ଗୋଟେ ଲୋକ ରଖିଛି ଯଦି ବହୁତ ବାହାରୁ ତାମିଲନାଡ଼ୁରୁ ଆନ୍ଧ୍ରାରୁ ଏମିତି ସବୁ ଭୁବନେଶ୍ୱର ଭିତରେ ସବୁ ଜାଗା ରଖିଛନ୍ତି ସେମାନେ ତ ଆହୁରି ଅଧିକା ସ୍ମାର୍ଟ ମାନେ ଟାଉନ୍ ପ୍ଲାନ୍ ବି ସେଇଭଳିଆ ତିଆରି ହେଉଛି ତାଙ୍କ ପାଇଁ ସୋ ଦ୍ୟାଟ୍ ତାଙ୍କ ଲ୍ୟାଣ୍ଡର ଭାଲ୍ୟୁ ବଢ଼ିବ ସୋ ଇଟ୍ସ ଏଇଟା ଗୋଟେ ଲ୍ୟାଣ୍ଡ ମାଫିଆ ଗେମ୍ ହେଲା ଏ ଯେଉଁ ଇଲେକ୍ସନ୍ଟା ମ୍ୟାଚ୍ ଫିକ୍ସିଂ ହେଲା ଲ୍ୟାଣ୍ଡ ମାଫିଆର ଦେଖ ସେଇଭଳିଆ ବିଜେପି ବି ଟିକେଟ୍ ଦେଇଛି ଇଜ୍ ଇନଭଲ୍ଭ ଇନ୍ ଦ୍ୟାଟ୍ ଲ୍ୟାଣ୍ଡ ମାଫିଆ ତ ବିଜେପି ଏମିତି ଟିକେଟ୍ ଦେଇଛି ଯେ ବିଭୂତି ବଳବନ୍ତରାୟ ୱିଲ୍ ୱିନ୍
देन मु जितु थिले भी कि मु गोटे भल पोजिशन रे निमापड़ा थिले भी व्वेन आई सी दिस वैक्यूम दिस माने एते खराब अरेंजमेंटा हला जटनी पे आई कुड स्टॉप माय सेल्फ मु एई सब गंध्या काम रे मु सेतमे जटनी रे पसिया को चाहू नथले एठी केवल सेल्फिश पॉलिटिक्स चलछि आउरी थरे कह पॉलिटिक्स रो नग्न नाच चलछि पूरा वर्स इज दोज माने गोटे डकायत हेले बीजेपी गोटे चोर हला बीजे डी मु एगुडा भी कहया को चाहया को माने आसी नथले किंतु मु जतले देखुची चोरी होउची हाउ कैन आई नॉट से आई डोंट वांट टू टॉक नेगेटिव किंतु एठे आसिला पर बहुत ही नेगेटिव एटमॉस्फेयर ओडिसा आमे कथा बा आम डिसेबल केमती गोटे खुशी रे रहो आमर जो मैंने बाहर काम करछन्ते मे बी 40 लाख्स और सो तांकु केमती रिटर्न आनिया बढ़िया बढ़िया स्किल से मानको जणा आमरी ओडिया जो ताटिया रे तमे पखाळ खाउचो से ताटिया गुजरात रे तयार होछि तमिलनाडु रे तयार होछि आम ओडिया लोक तयार करछन्ते ताठु वर्स्ट आ कोन आम ये पार्ता तो यही सब जिनस करा आसती किंतु आई एम ड्रैग्ड इनटू दिस डर्टी बिजनेस समस्ते कहले पॉलिटिक्सटा बहुत खराब जानी जो बेसी खराब से बेसी माछी जीवे नहीं तो आज का डेट रे जान कौटिक बेसी माछी जाऊँगी बीजेपी की दैट मीनस एटा बेसी खराब इटा गोटे सिंपल लाइफ रो रूल सो आम ओडिया लोक जाणिया दरकार आखि खोलिया दरकार नन ऑफ दिस पार्टीज आर गोइंग टू सॉल्व ओडिशा दे आर गोइंग टू लूट ओडिशा सर आम शुणुलु जे आपण को भी बीजेडी तरफ टिकेट ऑफर करा जायतला यार केते सत्यासत्य रही बीजेडी तरफ रु मते मल्ले मरीगले भी से करिवेनि व्वेन आई मेट आई हैड नो इंटेंशन ऑफ डूइंग दैट मिस्टर कार्तिक आई कॉल्ड हिम कार्तिक एंड आई स्टार्टेड टॉकिंग एज इफ हिज से सब आड़े आम स्टाइल जो मैंने काम करते कॉर्पोरेट वर्ल्ड रे वी डोंट टेक वी कॉल देम बाय सर वी मीन बिजनेस तो समस्ते मत डर ए पांडियान सार मु सार कहनु अरे तोर किछ होनि मु कहली मोर तांको टिकेट दरकार नहीं आई एम हियर टू कम्पीट विथ हिम आउ दे नो कि ए टोकाटा आसिले ही विल चैलेंज एवरीथिंग दे आर डूइंग सो दे नॉट गोइंग टू ऑफर मी एनी बीजेडी टिकेट सॉरी